ନମସ୍କାର, ମୁଁ ବସୁନ୍ଧରା ସାମନ୍ତରାୟ। ଆଜି ଆପଣମାନଙ୍କୁ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର କବିତା ଶୁଣିବା ପାଇଁ ଯାଉଛି, ଯାହାର ନାମ କଳାମାଣିକରେ। କବି ଅଭିମନ୍ୟୁ ସାମନ୍ତ ସିଂହାର, ପରିଚାଳନା ପର୍ଶୁରାମ ବେହେରା। ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ସଂଖାଳି ମୋର ଦରିଦ୍ର ପସରା, ଅନ୍ଧଲ ଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାସୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁ ଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଗୋଟିକା ଅଧାମ ଶରଣରୁ ଚଇତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେ ମନ୍ତେ କଳା ମାଣିକରେ। ତୋଳି ମୁଁ ଧୋଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହି କଳା ମାଣିକରେ। ଡାକି ନୀଲବନ୍ତୀ ବୋଲି ଡରୁ ଥାଇ ମନେ, ବାର ବାର ବାରୁ ଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତି ବାର ଶୁଭୁଛି ଶ୍ରୁତିକୁ, ମୁଁ ଡାଙ୍କିଣି ଛାଡ଼ି ଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାଇଁ କାଇଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନେ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ବାବୁଛି ମନକୁ କଳା ମାଣିକରେ।